ରାଜସ୍ଥାନର ଏପରି ଏକ ରହସ୍ୟମୟ ଗାଁ, ଯେଉଁଠାରେ ଗୋଟିଏ ରାତିରେ 5000 ଲୋକ ନିଖୋଜ ହୋଇଯାଇଥିଲେ। ରାଜସ୍ଥାନର କୁଲଧରା ଗ୍ରାମ କେବଳ ଭାରତରେ ନୁହେଁ, ବରଂ ବିଶ୍ୱରେ ମଧ୍ୟ ଚର୍ଚ୍ଚିତ କେବଳ ଏଠାକାର ଭୂତ ଗାଁ ପାଇଁ। 200 ବର୍ଷ ପରେ ମଧ୍ୟ ଏହି ଭୂତ ଗାଁ ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ। ଆସନ୍ତୁ, ଏହି ରହସ୍ୟମୟୀ କାହାଣୀ ବିଷୟରେ ଏହି ଭିଡିଓରେ ମାଧ୍ୟମରେ ଜାଣିବା କି ରାତାରାତି ପାଖାପାଖି 5000 ଲୋକ ଏହି ଗାଁ ଛାଡ଼ି କୁଆଡ଼େ ଗଲେ, ଯାହା ଆଜି ବି ପ୍ରଶ୍ନବାଚୀ। କେବଳ ଭାରତ ନୁହେଁ, ଯଦି ଆମେ ଦୁନିଆର ସବୁଠାରୁ ଭୂତିଆ ସ୍ଥାନ ବିଷୟରେ କଥା ହେବା, ତେବେ କୁଲଧରାର ନାମ ଶୀର୍ଷରେ ଆସେ। ଗତ 200 ବର୍ଷ ଧରି ନିଛାଟିଆ ରାଜସ୍ଥାନର ଜୈସଲମେର ଠାରୁ 14 କିଲୋମିଟର ଦୂରରେ ଥିବା କୁଲଧରା ଗ୍ରାମ ଆଜି ବି ନିଛାଟିଆ ହୋଇ ପଡ଼ି ରହିଛି। ବିଶ୍ୱାସ କରାଯାଏ, ଏହି ଗ୍ରାମ 300 ମସିହାରେ ସରସ୍ୱତୀ ନଦୀ କୂଳରେ ଥିବା ପାଲୱାଲ ବ୍ରାହ୍ମଣ ସମ୍ପ୍ରଦାୟ ଦ୍ୱାରା ସ୍ଥାପିତ ହୋଇଥିଲା। ଏକଦା ଏହି ଗାଁରେ ବହୁତ କାର୍ଯ୍ୟକଳାପ ଥିଲା, କିନ୍ତୁ ଆଜି ଏପରି ପରିସ୍ଥିତି ଅଛି ଯେ ଜଣେ ବ୍ୟକ୍ତି ମଧ୍ୟ ଏଣେତେଣେ ବୁଲିବାକୁ ଭୟ କରନ୍ତି ଏବଂ 200 ବର୍ଷ ଧରି ଏହି ସ୍ଥାନ ପୁନଃ ସ୍ଥାପିତ ହୋଇପାରିନାହିଁ। ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ କିଛି ରୋଚକ ତଥ୍ୟ। କୁଲଧରା ଗ୍ରାମ ମୂଳତଃ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଯେଉଁମାନେ ପାଲି ଅଞ୍ଚଳରୁ ଜୈସଲମେରକୁ ଯାଇ କୁଲଧରା ଗ୍ରାମରେ ବସବାସ କରୁଥିଲେ। ଏହି ଗାଁର ପୁସ୍ତକ ଏବଂ ସାହିତ୍ୟିକ ବୃତ୍ତାନ୍ତରେ କୁହାଯାଇଛି ଯେ ପାଲିର ଜଣେ ବ୍ରାହ୍ମଣ କାଧାନ ସର୍ବପ୍ରଥମେ ଏହି ସ୍ଥାନରେ ତାଙ୍କ ଘର ନିର୍ମାଣ କରିଥିଲେ ଏବଂ ଏକ ପୋଖରୀ ମଧ୍ୟ ଖୋଳିଥିଲେ, ଯାହାକୁ ସେ ଉଦାନସର ନାମରେ ନାମିତ କରିଥିଲେ। ପାଲି ବ୍ରାହ୍ମଣମାନଙ୍କୁ ପଲୱାର କୁହାଯାଉଥିଲା। ଗୋଟିଏ ରାତିରେ ଗ୍ରାମବାସୀଙ୍କ ନିଖୋଜ ହେବାର କାହାଣୀ। ଲୋକପ୍ରିୟ ପୁରାଣ ଅନୁଯାୟୀ, 1800 ଦଶକରେ ଏହି ଗ୍ରାମର ମନ୍ତ୍ରୀ ସଲିମ ସିଂଙ୍କ ଅଧୀନରେ ଜାଗିର ବା ରାଜ୍ୟ ହୋଇ ଆସୁଥିଲା, ଯିଏ ଟିକସ ସଂଗ୍ରହ କରି ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରୁଥିଲା। ଗ୍ରାମବାସୀଙ୍କ ଉପରେ ଟିକସ ଆଦାୟ ହେଉଥିବାରୁ ଏଠାକାର ଲୋକମାନେ ଅତ୍ୟଧିକ ବିରକ୍ତ ହୋଇଥିଲେ। କୁହାଯାଏ ଯେ ସଲିମ ସିଂ ଗାଁ ମୁଖିଆଙ୍କ ଝିଅକୁ ପସନ୍ଦ କରନ୍ତି ଏବଂ ଗ୍ରାମବାସୀକୁ ଧମକ ଦିଅନ୍ତି ଯେ ଯଦି ସେମାନେ ବିରୋଧ କରିବାକୁ ଚେଷ୍ଟା କରନ୍ତି କିମ୍ବା ତାଙ୍କ ରାସ୍ତାରେ କଣ୍ଟା ହୁଅନ୍ତି, ତେବେ ସେ ଆହୁରି ଅଧିକ ଟିକସ ସଂଗ୍ରହ ଆରମ୍ଭ କରିବେ। ନିଜ ଗ୍ରାମବାସୀଙ୍କ ଜୀବନ ବଞ୍ଚାଇବା ସହିତ ତାଙ୍କ ଝିଅର ସମ୍ମାନ ବଞ୍ଚାଇବା ପାଇଁ ଗ୍ରାମ ମୁଖିଆଙ୍କ ସମେତ ସମଗ୍ର ଗାଁ ରାତାରାତି ପଳାଇ ଯାଇଥିଲା। ଗ୍ରାମବାସୀମାନେ ଗାଁକୁ ନିଛାଟିଆ ଛାଡ଼ି ଅନ୍ୟ ସ୍ଥାନକୁ ପଳାଇ ଯାଇଥିଲେ। କୁହାଯାଏ ଯେ ଆଗାମୀ ଦିନରେ କେହି ଏଠାରେ ରହିପାରିବେ ନାହିଁ ବୋଲି ଗ୍ରାମବାସୀମାନେ ଗାଁକୁ ଅଭିଶାପ ଦେଇଥିଲେ। ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ସଂରକ୍ଷିତ କୁଲଧରା ଗ୍ରାମ ବର୍ତ୍ତମାନ ଏକ ଐତିହାସିକ ସ୍ଥାନ ଅଟେ। ପର୍ଯ୍ୟଟକମାନେ ଏଠାରେ ବୁଲାବୁଲି କରିପାରିବେ ଏବଂ ସେହି ସମୟ ମଧ୍ୟରେ ଗ୍ରାମରେ କ'ଣ ଘଟିଥିଲା, ତାହାର ଝଲକ ମଧ୍ୟ ପାଇବେ। ପ୍ରାୟ 85 ଛୋଟ ବସତିକୁ ନେଇ କୁଲଧରା ଅଞ୍ଚଳ ଏକ ବିସ୍ତୃତ ଅଞ୍ଚଳରେ ବ୍ୟାପିଛି। ଗାଁର ସମସ୍ତ ଘର ଭାଙ୍ଗି ଭୂତ ଖଣ୍ଡରେ ପରିଣତ ହୋଇଯାଇଛି। ଏଠାରେ ଏକ ଦେବୀ ମନ୍ଦିର ମଧ୍ୟ ଅଛି, ଯାହା ବର୍ତ୍ତମାନ ଧ୍ୱଂସ ହୋଇଯାଇଛି। ମନ୍ଦିର ଭିତରେ ଏପରି ଶିଳାଲେଖ ଅଛି, ଯାହା ପ୍ରତ୍ନତତ୍ତ୍ୱବିତ୍ମାନଙ୍କୁ ଏହି ଗାଁ ଏବଂ ଏହାର ପ୍ରାଚୀନ ବାସିନ୍ଦାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରିଛି। ଆପଣ ପ୍ରତିଦିନ ସକାଳ 8ଟାରୁ ରାତି 6ଟା ପର୍ଯ୍ୟନ୍ତ ଏହି ଗାଁରେ ବୁଲାବୁଲି କରିପାରିବେ। ଏହି ସ୍ଥାନଟି ଭୂତିଆ ସ୍ଥାନ ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକମାନେ ସୂର୍ଯ୍ୟୋଦୟ ପରେ ଫାଟକ ବନ୍ଦ କରିଦିଅନ୍ତି। ଯଦି ଆପଣ ଏହି ଗ୍ରାମକୁ ଭ୍ରମଣ ପାଇଁ ଯାଉଛନ୍ତି, ତେବେ କୁଲଧରା ଗାଁ ପାଇଁ ପ୍ରବେଶ ଶୁଳ୍କ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 10 ଟଙ୍କା ଏବଂ ଯଦି ଆପଣ କାର୍ ଯୋଗେ ଭିତରକୁ ଯାଉଛନ୍ତି, ତେବେ ପ୍ରବେଶ ଫି 50 ଟଙ୍କା ଅଟେ। କୁଲଧରା ଗାଁ ପରିଦର୍ଶନ ପାଇଁ ସର୍ବୋତ୍ତମ ସମୟ। ରାଜସ୍ଥାନରେ ଥିବା ଏହି ସ୍ଥାନ ଅତ୍ୟଧିକ ଗରମ ରହିଥାଏ, ତେଣୁ ଏଠାରେ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ, ଯେଉଁଠାରେ ଗ୍ରୀଷ୍ମ ଟିକେ କମ୍ ହୋଇଯାଏ। ଆପଣ ସୂର୍ଯ୍ୟଙ୍କ ରଶ୍ମି ଦ୍ୱାରା ବିଚଳିତ ନ ହୋଇ ମରୁଭୂମିରେ ବୁଲିବାର ଆନନ୍ଦ ଉପଭୋଗ କରିପାରିବେ। କୁଲଧରା ଗାଁରେ କିପରି ପହଞ୍ଚିବେ? ମୁଖ୍ୟ ସମୟ ଜୈସଲମେର ଠାରୁ କୁଲଧରା ଗ୍ରାମ ପ୍ରାୟ 18ରୁ 20 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ରାଜସ୍ଥାନରେ ଯାତ୍ରା କରିବା ସମୟରେ ଯେତେବେଳେ ଆପଣ ଜୈସଲମେରରେ ପହଞ୍ଚିବେ, ସେତେବେଳେ ଆପଣ ସହରରୁ ଏକ କ୍ୟାବ୍ ନେଇପାରିବେ। ଏହି କ୍ୟାବ୍ ଗୁଡ଼ିକ ଆପଣଙ୍କୁ କୁଲଧରା ଗାଁକୁ ନେଇଯିବ। ଯଦି ଆପଣ ମଧ୍ୟ ରୋମାଞ୍ଚକର ଭ୍ରମଣରେ ଏକ ବଡ଼ ପ୍ରଶଂସକ ଅଟନ୍ତି, ତେବେ ଏଥର ଏକ ବ୍ୟାକପ୍ୟାକ୍ କରନ୍ତୁ ଏବଂ ଏହି ସ୍ଥାନକୁ ଆସିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଏହି ଗ୍ରାମ ବିଷୟରେ କିଛି ଜାଣିଛନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ।